ଦେଶରେ ଅନେକ ସ୍ଥାନ ରହିଛି ଯାହା ବିଷୟରେ ଅନେକ ସମୟରେ ଶୁଣିବାକୁ ମିଳିଥାଏ। ସେଥିମଧ୍ୟରେ ରହିଛି ଅନେକ ଗୁଡ଼ିଏ ରେଳ ଷ୍ଟେସନ ଯେଉଁଠି ପ୍ରତିଦିନ ଶହ ଶହ ଲୋକ ଯିବା ଆସିବା କରନ୍ତି। କିନ୍ତୁ ପଶ୍ଚିମବଙ୍ଗର ପୁରୁଲିଆ ଜିଲ୍ଲାରେ ବେଗୁନକୋଦର ନାମକ ଏକ ରେଳ ଷ୍ଟେସନ ରହିଛି ଯାହାର ନାଁ ଶୁଣିବା ମାତ୍ରେ ଲୋକେ ଭୟଭୀତ ହୋଇଯାଆନ୍ତି। ଏହି ଭୟର ପରିମାଣ ଏତେ ଯେ ଏହି ଷ୍ଟେସନରେ କୌଣସି ରେଳ କର୍ମଚାରୀ କାମ କରିବାକୁ ମଧ୍ୟ ପ୍ରସ୍ତୁତ ନୁହନ୍ତି। ଏହି ଷ୍ଟେସନ ସହ ଅନେକ ଭୟାନକ କାହାଣୀ ଯୋଡ଼ି ହୋଇ ରହିଛି ବୋଲି ଶୁଣିବାକୁ ମିଳେ। କେବଳ ସେଥିପାଇଁ ଏହାକୁ 42 ବର୍ଷ ପର୍ଯ୍ୟନ୍ତ ବନ୍ଦ ରଖାଯାଇଥିଲା। କିନ୍ତୁ 2009 ମସିହାରେ ପୁନର୍ବାର ଏହାକୁ ଖୋଲାଯାଇଛି। କୁହାଯାଏ ଆଜି ବି ଯେତେବେଳେ ଏହି ଷ୍ଟେସନ ଦେଇ ଟ୍ରେନ୍ ଯାଏ, ଟ୍ରେନ୍ରେ ଥିବା ଯାତ୍ରୀମାନେ ଧଳା ଶାଢ଼ୀ ପିନ୍ଧିଥିବା ଜଣେ ମହିଳାଙ୍କ ଭୂତ ବୁଲୁଥିବାର ଦେଖନ୍ତି। ସେଥିପାଇଁ ସନ୍ଧ୍ୟାରେ କୌଣସି ଲୋକ ଏହି ରେଳ ଷ୍ଟେସନ ଦେଇ ଯିବା ଆସିବା କରନ୍ତି ନାହିଁ। କେବଳ ମଣିଷ ନୁହେଁ, ପଶୁମାନେ ମଧ୍ୟ ଏଠାରେ ଦେଖାଯାଆନ୍ତି ନାହିଁ ବୋଲି ଏକ ରିପୋର୍ଟରେ ଦର୍ଶାଯାଇଛି। ଏହି ଷ୍ଟେସନ 1960 ଦଶକରେ ଏକ ଗୁଜବ ଷ୍ଟେସନ ଥିଲା ଏବଂ ସନ୍ଥଲର ରାଣୀ ଲାଚନ କୁମାରୀଙ୍କ ଉଦ୍ୟମରେ ଏହା ନିର୍ମିତ ହୋଇଥିଲା। ଦୁର୍ଗମ ଅଞ୍ଚଳରେ ଏହି ରେଳ ଷ୍ଟେସନ ଖୋଲିବା ପରେ ଆଖପାଖର ଲୋକମାନେ ବହୁତ ଖୁସି ହୋଇଯାଇଥିଲେ। ଯେମିତି ସବୁ ଅସୁବିଧାର ଅନ୍ତ ହେବାକୁ ଯାଉଥିଲା, କିନ୍ତୁ ସେମାନଙ୍କର ଖୁସି ଅଧିକ ଦିନ ରହିଲା ନାହିଁ। ବ୍ୟୁରୋ ରିପୋର୍ଟ, ଅର୍ଗସ ଟିପଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।